ହରେ କୃଷ୍ଣ ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଚତୁର୍ଥା ଅଧ୍ୟାୟ ଦିବ୍ୟଜ୍ଞାନ ଯୋଗ ଶ୍ଲୋକୋଇଶ ନିରାଶୀର୍ଯ୍ୟ ଚିତାତ୍ମା ତିକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳ କର୍ମ କୃବା ନାପନି କି ନିରାଶିର୍ ଯତ ଚିତାତ୍ମା ତିକ୍ତ ସର୍ବ ପରିଗ୍ରହ ଶାରିରଂ କେବଳ କର୍ମ କୃବାନାପ୍ନୋତି କିଳ ବିଷମ୍ ଭଗବାନ କହୁଛନ୍ତି ଏ ପ୍ରକାର ଜ୍ଞାନୀ ବ୍ୟକ୍ତି ମନକୁ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ ସେ ତା'ର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ जीवन धारण पाई जी निति दरकार से पाई, की पाई से कर्म करने द्वारा से पापकर्मर प्रतिक्रिय भागी हुए ना सच ए ऑफ अंडरस्टैंडिंग अंडरस्टांग आक माइंड एंड इंटेलिजेंस परफेक्टली कंट्रोल्ड गिव्स ऑफ ऑल सेंस

ତା'ର ମନ ଏବଂ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇଥାଏ ସେ ଏକଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶବିଶେଷ ଅଟେ ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ ସେତେବେଳେ ସେ ମନ ଇଚ୍ଛା କିଛି କରେ ନାହିଁ ଯାହା ପରମେଶ୍ୱର ଆଦେଶ କରିଥାନ୍ତି ତାହା ହିଁ ସେ କରନ୍ତି ସେ ତା ଭଗବାନଙ୍କର ହସ୍ତର ନିର୍ମିତ ହୋଇ କରେ ଯେତେବେଳେ ଆମ ହାତରେ ଆମେ କାମ କରନ୍ତି ସେତେବେଳେ ସେ ନିଜ ମନ ଇଚ୍ଛା କିଛି କରନ୍ତି ନାହିଁ ସମୁଦାୟ ଶରୀର ଯାହା ଚାହେଁ ସେ ଅନୁଯାୟୀ ସେ କର୍ମ କରେ ଏକ କୃଷ୍ଣ ଚେତନ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ ତା'ର ଇନ୍ଦ୍ରିୟ ଭୋଗ ବିଳାସର କାମନା ମଧ୍ୟ ନଥାଏ ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରିଥାଏ ଯନ୍ତ୍ର ଅଂଶକୁ ଠିକ ରଖିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ ଏବଂ ସଫା କରିବାକୁ ପଡ଼େ ଠିକ୍ ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କ ସେବା କରିବା ନିମିତ୍ତ ନିଜକୁ ଠିକ୍ କରିବା ପାଇଁ କର୍ମରତ ଥାଏ ସେହି ଅନୁଯାୟୀ ନିଜକୁ କର୍ମକ୍ଷମ କରେ ତେଣୁ ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ ଏକ ପଶୁପରି ତା'ର ଶରୀର ଉପରେ ତା'ର ମାଲିକାନା ନଥାଏ ଏକ କ୍ରୂର ମାଲିକ ବେଳେବେଳେ ତା ଅଧୀନରେ ଥିବା ପ୍ରାଣୀକୁ ମଧ୍ୟ ବଧ କରିଥାଏ ତଥାପି ସେ ପ୍ରାଣୀ ତାହାର ପ୍ରତିବାଦ କରେ ନାହିଁ ତା'ର ମଧ୍ୟ କାହିଁକିନା ତା'ର କୌଣସି ପ୍ରକାର ସ୍ୱାଧୀନତା ନଥାଏ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ ତେଣୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା ଜାରି କରିବାକୁ ତା'ର ଆଦୌ ସମୟ ନଥାଏ ଶରୀର ଓ ଆତ୍ମାକୁ ଠିକ ରଖିବା ନିମିତ୍ତ ସେ ଅସତ୍ ଉପାୟରେ ଧନ ସଂଗ୍ରହ କରେ ନାହିଁ କିମ୍ବା ତାହାକୁ ମଧ୍ୟ ଆବଶ୍ୟକ କରେ ନାହିଁ ତେଣୁ ଏ ପ୍ରକାର ଭୌତିକ ପାପକର୍ମ ଦ୍ୱାରା ସେ ଦୂଷିତ ହୁଏ ନାହିଁ ସେ ତା'ର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ ହରେ କୃଷ୍ଣ